हेलो। साहु बाबू हाँ पंडा बाबू नमस्कार। आउ बिजी ଥିଲେ କି? ନାଇଁ ନାଇଁ ବଜାର ଟିକେ ଯାଉଥିଲି ଘର ସौदा କରିବା ପାଇଁ। ମିଟିଂ କୁ ଆସିବେନି କି? ମୁଁ ମନ ତ ଆଉ ନାହିଁ ଭୁଲି ଯାଇଛି ମୁଁ। ଟିକେ ଟିକେ ରୁହ पंडा ବାबू। ଆରେ ଟୁଟୁ ଆଜ୍ଞା ବାବା। କଣ କରୁଛୁ? ନାଇଁ ସାର୍ ସେ ଅନଲାइन କ୍ଲାस କରୁଥିଲେ ତ ସେ କ୍ଲାସ ଟା କରୁଥିଲି ଆଉ। ଓହୋ ହୋ। ଆଉ ତୁ ଗୋଟେ କାମ କରୁନୁ, ମତେ पंडा ବାबू ଫୋନ କରିଥିଲେ ମୋର ମିଟିଂ ଅଛି ମୁଁ ସିଆଡେ ଯିବି। ଆଉ ତୁ ଟିକେ ଯାଇ ଘର ସौदा ଟିକେ ନେଇ ଆ। ସଉଦା ଏବେ ବାପା ଏବେ ବା କ୍ଲାସ ଚାଲିଛି, ମୋର ଆର ସପ୍ତାହରେ ପରୀକ୍ଷାଟା ଅଛି ତମେ ତ ଜାଣିଛ। ହେ ହଉ ହଉ ତୁ ପାଠ ପଢେ ହେଲା, ମୁଁ ଅନ୍ୟ ବ୍ୟବସ୍ଥା କଣ ହବ ମୁଁ ଦେଖୁଛି ଆଉ। କଣ ହେଲା? ଏ ବାପା ଆସିଥିଲେ ବା। ଜାଣିଦେଲେ କି? ଏବେ ତ ଧରା ପଡି ଯାଇଥାନ୍ତି ଆଉ। ଏବେ ଅଛନ୍ତି? ନାଇଁ ନାଇଁ ପଳେଇଲେଣି। ଆଚ୍ଛା, ଆଜି ମୁଁ କେମିତି ଦେଖାଯାଉଛି କହିଲ? ଆରେ ସେଗୁରା କଣ କହିବି, ତମକୁ ତ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଡିକ୍ସନାରୀ ଟା ଦେବି କି? ବାପା ନାଇଁ ଆକ୍ଚୁଆଲି ସେ ମ୍ୟାଡାମ ଥିଲେ। ଶଳା କହିଲା ପାଠ ପଢିବ। ଶଳା ବଞ୍ଚେଇବି। खत्म। बाय बाय टाटा गुड बाय गया।